ସୁଶାନ୍ତଙ୍କ ଗିରଫଦାରୀକୁ କେନ୍ଦ୍ରାପଡ଼ା ବିଜେପି ତରଫରୁ ନିନ୍ଦା କରାଯାଇଛି। ଭାରତ ଏଡିଟର କୁ ଗିରଫ କରିଛନ୍ତି, ତାର ପ୍ରତିବାଦରେ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେଉ ଏବଂ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି ତାର ବିଧିବଦ୍ଧ ଭାବେ ତଦନ୍ତ ହେଉ ଏବଂ ସେଠାରେ ପୋଲିସ ଜୁଲମ କରୁଛି ମିଥ୍ୟା ଆରୋପ ଲଗାଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଣେ ବରିଷ୍ଠ ସାମ୍ବାଦିକ ଗିରଫ କରାଯାଇଛି, ଏବେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ତାହେଲେ ସାମାଜିକ କ୍ଷେତ୍ରରେ ସାମ୍ବାଦିକମାନେ ଆଗମନ ହେବେ। ଦେଖନ୍ତୁ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ ଭାଇମାନେ, ସମ୍ବାଦ ପରିବେଷଣ ତାଙ୍କୁ ଆକ୍ରମଣ କରିବା ସହିତ କରିବାର ଅର୍ଥ ହେଉଛି ଯେ ଗଣତନ୍ତ୍ର ଉପରେ ପ୍ରହାର କରୁଛି ସରକାର, ତା ବିରୁଦ୍ଧରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଆପଣ ଉଦ୍ଧବ ଠାକରେ ମଧ୍ୟ ବର୍ତ୍ତମାନ ଯେଉଁ କରାଯାଇଛି ତାଙ୍କୁ କ୍ରସ୍ ଚିହ୍ନ ଦିଆଯାଇଛି, ମହାରାଷ୍ଟ୍ର ସରକାରଙ୍କୁ ହାଇ ହାଇ ନାରାବାଜି ଦିଆଯାଇଛି। ତେଣୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି କିଶୋର ପଣ୍ଡା ସାର, କ'ଣ କହିବେ ବର୍ତ୍ତମାନ ଯେଉଁ ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ପ୍ରଦର୍ଶନ କରାଯାଇଛି କ'ଣ? ଦେଖନ୍ତୁ, ଭାରତ ବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆଉ ଗଣମାଧ୍ୟମ ଏଠି ଚତୁର୍ଥ ସ୍ତମ୍ଭ, ତାକୁ ଯେଉଁଭଳି ଭାବରେ ବଦନାମ କରାହେଉଛି, ଯେଉଁଭଳି ଭାବରେ ଆକ୍ରମଣ କରାହେଉଛି, ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାହେଉଛି। ଗତକାଲି ରିପୋର୍ଟିଂ ଭାରତର ଯେଉଁ ବରିଷ୍ଠ ସାମ୍ବାଦିକ, ଭାରତବର୍ଷର ଜଣେ ଜଣାଶୁଣା ସାମ୍ବାଦିକକୁ ଯେଉଁଭଳି ବେଆଇନ ଭାବରେ ଗିରଫ କରାଗଲା ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମହାରାଷ୍ଟ୍ରରେ ଯେଉଁ ଅରାଜକତା ଚାଲିଛି ପୋଲିସ ଆଉ ପ୍ରଶାସନର, ତାକୁ ପ୍ରତିହତ କରି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆମେ ଏଠି ଅପିଲ କରୁଛୁ। ମହାରାଷ୍ଟ୍ରରେ ଶାନ୍ତି ଫେରାଇ ଆଣିବା ପାଇଁ ତୁରନ୍ତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରୁଛୁ। ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା ଯେଉଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରାପଡ଼ା ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିଶେଷ କରି ମହାରାଷ୍ଟ୍ର ଯେଉଁ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ଖୁବ୍ ଶୀଘ୍ର ସେ ଯଥାଶୀଘ୍ର ତାଙ୍କୁ ମଧ୍ୟ କିଭଳି ଭାବେ ହଟାଇ ଦେଇପାରିବ କ'ଣ କହିବେ? ସୁଦାମ ଚରଣ ମଲ୍ଲିକ, ଏ ଯେଉଁ ମହାରାଷ୍ଟ୍ର ସରକାର ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ନିମିତ୍ତ ଆମର ଜଣେ ନିରପେକ୍ଷ ସାମ୍ବାଦିକ, ବିଶିଷ୍ଟ ସାମ୍ବାଦିକ, ଯିଏକି ଭାରତବର୍ଷ ଜଣାଶୁଣା, କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବଳପୂର୍ବକ କେସ୍ରେ ତାଙ୍କୁ ଫସାଇ ଦିଆଯାଇଛି। ଯେ ମୋର କହିଛି ଗୋଟେ 2018 ଗୋଟେ ପୁରୁଣା କେସ୍ ଯାହାର ଫାଇଲ୍ ବନ୍ଦ ହୋଇଯାଇଥିଲା, ତାକୁ ଉଦ୍ଦେଶ୍ୟମୂଳକ ତାକୁ ରିଓପନ୍ କରିକି ଜବରଦସ୍ତି କୌଣସି ବିନା ନୋଟିସ୍ରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନେଇ ପୁରୀ ହାଜତରେ ତାଙ୍କୁ ରଖାଯାଇଛି। ଏହା ଏକ ଅନ୍ୟାୟ ଏବଂ ଗଣତନ୍ତ୍ର ପ୍ରତି ଏହା ଏକ ଅନ୍ୟାୟ ବିଚାର ହୋଇଛି। ଆମର ଯେଉଁ ତତ୍ତ୍ୱ ସ୍ତମ୍ଭ ରହିଛି ଗଣମାଧ୍ୟମ, ତା ପ୍ରତି ଏହା ଏକ ଅନ୍ୟାୟ, ଏକ କଳା ଦିବସ, ତେଣୁ ଏହାର ଘୋର ନିନ୍ଦା କରୁଛି ଏବଂ ତା ଶୀଘ୍ର ଅନ୍ୟ ଗୋଷ୍ଠୀଙ୍କୁ ଏହା କରିବା ସହିତ ଉପଯୁକ୍ତ ନ୍ୟାୟ କରିବାକୁ ଆମେ ଦାବି କରୁଛୁ। ଭାରତ ମାତା ଯିବ ଆପଣ ସିଧାସଳଖ ଚିତ୍ର ଉପରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା ଉପରେ ବିଜେପି ନେତାଙ୍କର ପ୍ରତିକ୍ରିୟା ଉପରେ ତେଣୁ ଦେଖିବା ବରିଷ୍ଠ ନେତା, ବରିଷ୍ଠ ଯେ ସାମ୍ବାଦିକ ଅଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଖୁବ୍ ଶୀଘ୍ର ମହାରାଷ୍ଟ୍ର ସରକାର କିଭଳି ଭାବରେ ରିଲିଜ୍ କରିପାରିବ ତାଙ୍କୁ ଏନେଇ କେନ୍ଦ୍ରାପଡ଼ା ବିଜେପି ତରଫରୁ ଦାବି ରହିଥିଲା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଖା ଅର୍ଜିଷ୍ଟ ନେଇଥିଲା।